ମା ତାରିଣୀ। ଏହି ପବିତ୍ର ଧରାରେ ଭକ୍ତି ଓ ଶ୍ରଦ୍ଧାର ଏକ ଅଦ୍ଭୁତ ପ୍ରତୀକ ମା ତାରିଣୀ, ଯିଏ ହେଉଛନ୍ତି ଅସୀମ ଶକ୍ତିର ସ୍ୱରୂପା, ସ୍ନେହମୟୀ ଜନନୀ, ଭକ୍ତଙ୍କ ଦୁଃଖହାରିଣୀ। ତାଙ୍କର କୃପା ଦୃଷ୍ଟି ପଡ଼ିଲେ ଅନ୍ଧାର ମଧ୍ୟ ଆଲୋକରେ ପରିଣତ ହୋଇଯାଏ। ତାଙ୍କର ଆଶୀର୍ବାଦରେ ପ୍ରତ୍ୟେକ ଜୀବନ ପାଏ ନୂତନ ଦିଗ, ନୂତନ ଆଶା। କେନ୍ଦୁଝରର ପବିତ୍ର ଧାମରେ ବସି ମା ତାରିଣୀ ତାଙ୍କର ଭକ୍ତମାନଙ୍କୁ ରକ୍ଷା କରୁଛନ୍ତି। ପବିତ୍ର ପଣା ସଂକ୍ରାନ୍ତିର ଏହି ଶୁଭ ଅବସରରେ ମା ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଓ ଆନନ୍ଦରେ ଭରି ଦିଅନ୍ତୁ। ଏହି ଧରାପୃଷ୍ଠର କୋଣେ କୋଣେ ମାଙ୍କ ଦିବ୍ୟ ଉପସ୍ଥିତି ବିରାଜମାନ। ଯେଉଁଠାରେ ଭକ୍ତି ଅଛି ସେଠାରେ ମା ଅଛନ୍ତି, ଯେଉଁଠାରେ ଭକ୍ତ ଅଛନ୍ତି ସେଠାରେ ମା ଅଛନ୍ତି। ଭଦ୍ରକରେ ସେହି ମା ସଙ୍କଟ ତାରିଣୀ ରୂପେ ପୂଜିତ, ଯିଏ ସମସ୍ତ ଭକ୍ତଙ୍କୁ ସମାନ ଭାବେ କୃପା କରୁଛନ୍ତି। ପ୍ରତିଦିନ ପୂଜାରୀଙ୍କ ନିଷ୍ଠା ଓ ସେବାରେ ମାଙ୍କ ମନ୍ଦିର ହୁଏ ଅଧିକ ପବିତ୍ର ଓ ଶୋଭାମୟ। ତାଙ୍କର ସ୍ନେହଭରା ହାତରେ ସଜିଯାଏ ମାଙ୍କ ଦିବ୍ୟ ରୂପ। ଭକ୍ତମାନେ ଏଠାରେ ମାଙ୍କ ଦର୍ଶନ କରି ପ୍ରତିଦିନ ସେହି ଦିବ୍ୟ ଆଶୀର୍ବାଦ ଲାଭ କରୁଛନ୍ତି। ମାଙ୍କ ମାତୃସ୍ନେହ ଓ କୃପା ସମସ୍ତଙ୍କୁ ଆବ୍ରତ କରି ରଖିଛି। ପବିତ୍ର ପଣା ସଂକ୍ରାନ୍ତିର ଏହି ପାବନ ଅବସରରେ ଜୁନ୍ 2025 ଠାରୁ ଆଜି ପର୍ଯ୍ୟନ୍ତ ମାଙ୍କ ଦିବ୍ୟ ବେଶମାନଙ୍କର ଏକ ଅନୁଭୂତିମୟ ପବିତ୍ର ଝଲକ ଆପଣମାନଙ୍କ ପାଇଁ ପରିବେଷଣ କରିବାର ଏକ ଭକ୍ତିମୟ ପ୍ରୟାସ। ମା, ଜ୍ୟେଷ୍ଠର ତାପ ପରେ ଆଷାଢ଼ର ପ୍ରଥମ ବର୍ଷାର ସୁଗନ୍ଧିତ ପବନରେ ତୁମ କୃପାର ଛାୟା ଆମ ଜୀବନକୁ ସଦା ଢାଙ୍କି ରଖୁ। ବର୍ଷା ବିନ୍ଦୁ ପରି ତୁମର ଅନୁଗ୍ରହ ଆମ ହୃଦୟକୁ ସ୍ପର୍ଶ କରୁ। ତୁମ କୃପାର ଆଲୋକ ଆମ ପଥକୁ ଉଜ୍ଜ୍ୱଳ କରୁ। ତୁମ ଦିବ୍ୟ ରୂପର ଦର୍ଶନରେ ଆମ ମନ ପବିତ୍ର ଓ ଶାନ୍ତ ହେଉ। ମା, ଶ୍ରାବଣ ଆସିବା ପୂର୍ବର ଶାନ୍ତ ମେଘମୟ ପବନରେ ତୁମ ଅନୁଗ୍ରହକୁ ବର୍ଷା ବିନ୍ଦୁ ପରି ଆମ ଜୀବନରେ ସିଞ୍ଚିତ କର। ତୁମ କୃପାର ଆଲୋକ ଆମ ଜୀବନକୁ ଆଲୋକିତ କରୁ। ତୁମ ଦିବ୍ୟ ବେଶରେ ତୁମକୁ ଦର୍ଶନ କରି ଆମ ମନ ପବିତ୍ର ହେଉ। ମା, ମୋ ମନର ସମସ୍ତ ଭୟ ଦୂର କର। ମୋତେ ସତ୍ପଥରେ ଚାଲିବାର ଶକ୍ତି ଦିଅ।
ଶ୍ରାବଣର ଶୀତଳ ପବନରେ ତୁମ ଶାନ୍ତ ଓ ଦିବ୍ୟ ରୂପ ଆମ ହୃଦୟକୁ ସ୍ପର୍ଶ କରୁ। ତୁମ କୃପାରେ ଆମ ସମସ୍ତଙ୍କ ଦୁଃଖ ଦୂର ହେଉ। ମା, ତୁମ କୃପା ବିନା ଆମର କିଛି ନାହିଁ। ତୁମେ ହେଉଛ ଆମ ଜୀବନର ଆଲୋକ। ମା, ତୁମ ଦିବ୍ୟ ବେଶର ପ୍ରତ୍ୟେକ ଝଲକରେ ଆମେ ତୁମ ମାତୃ ସ୍ନେହର ଅମୃତ ଅନୁଭବ କରୁ। ତୁମ ଆଶୀର୍ବାଦ ଆମ ଜୀବନକୁ ପବିତ୍ର କରୁ। ଦୁଃଖରେ ଡାକିଲେ, ସୁଖରେ ସ୍ମରିଲେ, ସବୁବେଳେ ମା, ତୁମେ ଆମ ସହିତ ଅଛ।
ମା, ଶାରଦୀୟ ପବିତ୍ରତାର ଏହି ସୁନ୍ଦର ସମୟରେ ଶରତର ନୀଳ ଆକାଶ ଓ ଶୀତଳ ପବନର ସ୍ପର୍ଶରେ ତୁମ ଦିବ୍ୟ ଦର୍ଶନ ଆମକୁ ଭକ୍ତିର ଗଭୀରତା ଦେଖାଅ। ତୁମ କୃପାର ଆଲୋକ ଆମ ହୃଦୟକୁ ଉଜ୍ଜ୍ୱଳ କରୁ। ତୁମ ଆଶୀର୍ବାଦ ଆମ ଜୀବନକୁ ଶାନ୍ତି ଓ ସମୃଦ୍ଧରେ ପୂରଣ କରୁ। ତୁମ ପାଦପଦ୍ମରେ ଆମ ଭକ୍ତି ସଦା ଅତୁଟ ରହୁ। ମା, ଶରତର ଶେଷ ପର୍ବର ଶାନ୍ତ ଆକାଶ ତଳେ ଶୀତଳ ପବନର ସ୍ପର୍ଶରେ ଭରିଥିବା ଏହି ପବିତ୍ର ସମୟରେ ତୁମ ମାତୃସ୍ନେହମୟ ରୂପ ଆମକୁ ସାନ୍ତ୍ୱନା ଦେଉ। ତୁମ ଦୟାର ଶୀତଳତା ଆମ ହୃଦୟକୁ ସନ୍ତୋଷରେ ଭରି ଦେଉ। ତୁମ ଅନୁଗ୍ରହ ଆମ ପଥକୁ ସଦା ଶୁଭ ଦିଗରେ ନେଇଯାଉ। ତୁମ ସ୍ମରଣରେ ଆମ ମନ ସଦା ଶାନ୍ତ ଓ ପବିତ୍ର ରହୁ। ମା, ହେମନ୍ତର ଶୀତଳ ପ୍ରଭାତ ଓ ନିର୍ମଳ ଆକାଶ ତଳେ ହାଲୁକା କୁହୁଡ଼ିରେ ଢାଙ୍କିଥିବା ଏହି ପବିତ୍ର ସମୟରେ ତୁମ ଦିବ୍ୟ ରୂପ ଆମ ମନକୁ ଶାନ୍ତିର ସ୍ପର୍ଶ ଦେଉ। ତୁମ କୃପାର ମାଧୁର୍ଯ୍ୟ ଆମ ହୃଦୟକୁ ଆନନ୍ଦରେ ଭରି ଦେଉ। ତୁମ ଅନୁଗ୍ରହ ଆମ ଜୀବନକୁ ସଦା ସୁମାର୍ଗରେ ନେଇଯାଉ। ତୁମ ଚରଣରେ
ଆମ ମନ ସଦା ନିଶ୍ଚଳ ଓ ଶାନ୍ତ ରହୁ। ମା, ଶିଶିର ଋତୁର ଶୀତଳ ପ୍ରଭାତ ଓ କୁହୁଡ଼ି ଢଙ୍କା ପରିବେଶରେ ନୀରବ ଓ ପବିତ୍ର ଏହି ସୁନ୍ଦର ସମୟରେ ତୁମ ଦିବ୍ୟ ରୂପ ଆମ ମନକୁ ଶାନ୍ତିର ସ୍ପର୍ଶ ଦେଉ। ତୁମ କୃପାର ଉଷ୍ମତା ଆମ ହୃଦୟକୁ ସନ୍ତୋଷରେ ଭରିଦେଉ। ତୁମ ଅନୁଗ୍ରହ ଆମ ପଥକୁ ସଦା ଆଲୋକିତ କରୁ। ତୁମ ଚରଣ ସ୍ମରଣରେ ଆମ ଭକ୍ତି ସଦା ଅବିଚଳ ରହୁ। ମା, ବସନ୍ତ ଋତୁର ସୁଗନ୍ଧିତ ପବନ ଓ ଫୁଲର ରଙ୍ଗୀନ ରୂପରେ ନବଜୀବନର ଉତ୍ସାହରେ ଭରିଥିବା ଏହି ସୁନ୍ଦର ସମୟରେ ତୁମ ଦିବ୍ୟ ରୂପ ଆମ ମନକୁ ଆନନ୍ଦ ଓ ଶାନ୍ତିର ସ୍ପର୍ଶ ଦେଉ। ତୁମ କୃପାର ମାଧୁର୍ଯ୍ୟ ଆମ ହୃଦୟକୁ ପ୍ରେମରେ ଭରିଦେଉ। ତୁମ ଅନୁଗ୍ରହ ଆମ ଜୀବନକୁ ସଦା ନୂତନ ଆଲୋକ ଦେଖାଉ। ତୁମ ଚରଣରେ ଆମ ଭକ୍ତି ସଦା ଦୃଢ଼ ଓ ନିର୍ମଳ ରହୁ।
ବସନ୍ତର ପୂର୍ଣ୍ଣ ରୂପରେ ଫୁଲର ସୁଗନ୍ଧ ଓ ରଙ୍ଗର ମାଧୁର୍ଯ୍ୟରେ ପ୍ରକୃତିର ଆନନ୍ଦମୟ ରୂପରେ ଭରିଥିବା ଏହି ସୁନ୍ଦର ସମୟରେ ତୁମ ଦିବ୍ୟ ଛବି ଆମ ମନକୁ ଶାନ୍ତି ଓ ସନ୍ତୋଷରେ ଭରି ଦେଉ। ତୁମ ଦିବ୍ୟ ସ୍ନିଗ୍ଧତା ଆମ ହୃଦୟକୁ ଆନନ୍ଦର ସ୍ପର୍ଶ ଦେଉ। ତୁମ କୃପାର ସୁଗନ୍ଧ ଆମ ମନକୁ ପବିତ୍ରତାରେ ଭରି ଦେଉ। ତୁମ ଅନୁଗ୍ରହ ଆମ ଜୀବନକୁ ସଦା ନୂତନ ପଥ ଦେଖାଉ। ମା, ବସନ୍ତର ଶେଷ ସ୍ପର୍ଶ ଓ ଗ୍ରୀଷ୍ମର ହାଲୁକା ଉଷ୍ମତାରେ ପ୍ରକୃତିର ନିର୍ମଳ ଓ ସୁନ୍ଦର ରୂପରେ ଭରିଥିବା ଏହି ସମୟରେ ତୁମ ଦିବ୍ୟ ରୂପ ଆମ ମନକୁ ଶାନ୍ତି ଓ ସ୍ଥିରତା ଦେଉ। ତୁମ କୃପାର ଆଲୋକ ଆମ ହୃଦୟକୁ ସ୍ପଷ୍ଟତାରେ ଭରି ଦେଉ। ତୁମ ଅନୁଗ୍ରହ ଆମ ପଥକୁ ସଦା ସଠିକ୍ ଦିଗରେ ନେଇଯାଉ। ତୁମ ସେବାରେ ଆମ ମନ ସଦା ନିବେଶିତ ଓ ପବିତ୍ର ରହୁ। ମା, ତୁମ ଦୟାର ଆଶୀର୍ବାଦରେ ଆମ ଜୀବନ ସଦା ମଙ୍ଗଳମୟ ରହୁ। ତୁମ ନାମ ସଦା ଆମ ହୃଦୟରେ ବାସ କରୁ। ତୁମ ଚରଣରେ ଆମ ଜୀବନ ସମର୍ପିତ ରହୁ। ଜୟ ମା ସଙ୍କଟ ତାରିଣୀ।